ସ୍ୱାଭାବିକ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଧର୍ମପତ୍ନୀ ହିସାବରେ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱ ଦେଇଥିଲେ ଏବଂ ବାପାଙ୍କ ଭଳି ସମ୍ମାନ ଲାଭ କରିଥିଲେ। ସ୍ୱାଭାବିକ ଭାବରେ ସେହି ଅନୁସାରେ ତାଙ୍କୁ ମା ବୋଲି ମଧ୍ୟ ଅନେକ ସମ୍ବୋଧନ କରୁଥିଲେ। ଜୟନ୍ତୀ ପଟ୍ଟନାୟକ ମଧ୍ୟ ଗୋଟିଏ ରାଜନୈତିକ ପରିବାରରୁ ଆସିଥିଲେ। ନିରଞ୍ଜନ ପଟ୍ଟନାୟକ ଆସ୍କାର ତାଙ୍କର ପିତା ଗୋପବନ୍ଧୁଙ୍କ ସମୟରୁ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ ଏବଂ କଂଗ୍ରେସ ଏବଂ ସ୍ୱାଧୀନତା ଆନ୍ଦୋଳନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଝିଅ ହିସାବରେ ସେ ଏକ ରାଜନୈତିକ ପରିବାର ଏବଂ ପରମ୍ପରାରୁ ଆସିଥିଲେ ଏବଂ ବିବାହ ପରେ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ସେ ରାଜନୀତିରେ ଯୋଗ ଦେଇ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ। ତେଣୁ ସେଇଥିପାଇଁ କଂଗ୍ରେସର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରଦ୍ଧା ସମ୍ମାନ କରନ୍ତି ତାଙ୍କୁ ମଧ୍ୟ ଅନୁରୂପ ଭାବରେ ଏକ ପରିବାରର ଲୋକ ହିସାବରେ ଶ୍ରଦ୍ଧା ସମ୍ମାନ ଓ ମା ବୋଲି ସମ୍ବୋଧନ କରୁଥିଲେ। ଏବେ କିଛି ବର୍ଷ ଧରି ସେ ଅସୁସ୍ଥ ରହୁଥିଲେ, ବିଶେଷ ଚଳପ୍ରଚଳ ହୋଇପାରୁନଥିଲେ। ଆଜି ବିଳମ୍ବିତ ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଛି। ଆମେ ବର୍ତ୍ତମାନ ଆଜି ତ କିଛି ସମ୍ଭବ ନୁହେଁ, ଆସନ୍ତାକାଲି ସମସ୍ତେ ମିଶାଇ ବର୍ତ୍ତମାନ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏଇ ଭିତରେ ଆସନ୍ତା ଘଣ୍ଟେ ଦୁଇ ଘଣ୍ଟା ଭିତରେ ଆମେ ତା'ର ଆଲୋଚନା କରି ନିଷ୍ପତ୍ତି ନେବୁ। ବର୍ତ୍ତମାନ ତାଙ୍କର ସାନ ଝିଅ ଏବଂ ଜ୍ୱାଇଁ ଯିଏକି ଆମେରିକାରେ ଥାନ୍ତି ସେ ଠିକ୍ ସମୟରେ ଆସିପାରିବେ କି ନାହିଁ ସେ ବିଷୟରେ ସୂଚନା ମିଳିଲା ପରେ ଆମେ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।